ଆଜି ଆମେ କେଉଁ ଜାଗାକୁ ଯାଇଥିଲୁ? ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଏସ୍ ପି ସାମଲ ପୂର୍ଣ୍ଣିମା। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା। ବର୍ତ୍ତମାନ ଆମେ ବାହାରି ଭୁରି ପୁରା ରେଡ଼ି ହେଇଯାଇଛୁ। ତାପରେ ବର୍ତ୍ତମାନ ଆମେ ଗାଡ଼ିରେ ବସିଯାଇଛୁ। କୁଆଡ଼େ ଯାଉଛୁ ତ ଆପଣମାନେ ତ ଭାବୁଥିବେ। ଯଦି ଯିଏ ଜାଣିବା କଥା ଜାଣି ଦେଇଥିବେ ଆମେ କୁଆଡ଼େ ଯାଉଛୁ। ବର୍ତ୍ତମାନ ତ ମୁଁ ବହୁତ ଲେଟ୍ରେ ଭିଡ଼ିଓ ପକାଉଛି, ତ ଯେହେତୁ ମୋର କିଛି କାମ ଥିଲା। ଯେହେତୁ ଆପଣ ଜାଣିଥିବେ ତ, ମୁଁ ମ୍ୟାରେଜ୍ ଭିଡ଼ିଓ ବି ପକାଇଥିଲି, ମଉସାଙ୍କର ମ୍ୟାରେଜ୍ ଥିଲା, ତ ସେଥିରେ ମୁଁ ଟିକେ ବ୍ୟସ୍ତ ଥିଲି। ସେଥିପାଇଁ ଭିଡ଼ିଓ କିଛି ଏଡ଼ିଟ୍ କରିନଥିଲି। ତାପରେ ଏଡ଼ିଟ୍ କଲି। ବର୍ତ୍ତମାନ ଏବେ ଭିଡ଼ିଓ ମୁଁ ପୋଷ୍ଟ କରିବି। ଆପଣମାନେ ନିହାତି ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ ଆମେ କୁଆଡ଼େ ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ଏଇଟା କେଉଁ ଜାଗା, ଆପଣମାନେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ନାଇଁ, ଯେହେତୁ ଶନି ଓଷା, ଆମେ ସେଥିପାଇଁ ଆସିଥିଲୁ ଅଢ଼ମ୍ବା ଶନି, ମାନେ ଛତିଆ କତିରେ। ତ ଆମେ ସେଇଆକୁ ଆସିଥିଲୁ ସମସ୍ତେ, ଦିଦି, ମାଇଁ ଭାଇ, ଆମେ ସମସ୍ତେ ଆସିଥିଲୁ ଶନି ଓଷାରେ। ଯେହେତୁ ମୁଁ ଶନି ଓଷା କରିଥିଲି, ସମସ୍ତେ ଆମର ଶନି ଓଷା କରିଥିଲେ, ଆସିଥିଲୁ। ତାପରେ ଶନିଙ୍କ କତିରେ ପାଣି ଢାଳି ଦେଇଥିଲୁ, ଯେହେତୁ ମୁଁ ସେ ଭିଡ଼ିଓ ବନେଇ ନଥିଲି। ତାପରେ ଏପଟେ ପଳେଇ ଆସିଲୁ ପୁରା ମେଳା ଭିତରକୁ ବୁଲିବା ପାଇଁ। ଦେଖିପାରୁଥିବେ କେତେ ଭିଡ଼ ଧୀରେ ଧୀରେ ହେଉଛନ୍ତି। ଯେତେ ଡେରି ହେଉଛି, ସେତେ ଭିଡ଼। ତ ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ତ ମୁଁ ଆଗରୁ କେବେ ବି ଆସିନି। ତାପରେ ପିଇ ଦେଇଛୁ ଫାଇନାଲ୍ ଗୋଟେ ଥଣ୍ଡା। ଥଣ୍ଡା ପିଇ ଦେଇକି ବର୍ତ୍ତମାନ ଦେଖିପାରୁଥିବେ, ତାପରେ ଧୀରେ ଧୀରେ ତ ଯେହେତୁ ଭିଡ଼ ହେଲେଣି, ଆମେ କେତେ ଜଲ୍ଦି ଯିବୁ ଆ ଭିତରୁ ତ ଆମେ ଜାଣିପାରୁନୁ। ତାପରେ ଦେଖିପାରୁଥିବେ ଏପଟେ ଆମ ଟୁଇଁକି ଟିକେ ଦେଖ। ତାପରେ ସେପଟେ ସେ ତାର ଏକା ଏକା ଯାଉଛି। ତାପରେ ଏପଟେ ବର୍ତ୍ତମାନ ଆମେ ପଳେଇ ଆସିଛୁ ଗୋଟେ ଜିନିଷ କିଣିବା ପାଇଁ, ମାନେ ଗୋଟେ କଣ୍ଢେଇଟେ କିଣିବା ପାଇଁ। ଯେହେତୁ ଝିଅ ଆମର କାନ୍ଦିଲା, ସେ ନେବ ବୋଲି। ଦେଖିପାରୁଥିବେ ଏଇଟା ବର୍ତ୍ତମାନ ତା'ର ପସନ୍ଦ ହେଇଛି, ସେଇଟା ସେ ନେଇକି ପୁରା ଖୁସି ଅଛି। ତାପରେ ବର୍ତ୍ତମାନ ସେଇଟା ସେ ଆଣିଲା। ଆଣିକି ତାପରେ ପଳେଇ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ବର୍ତ୍ତମାନ ଦେଖିବ, ସେ ଗୋଟେ ଆଇସ୍କ୍ରିମ୍ ଖାଇକି ମୋ ଆଇସ୍କ୍ରିମ୍କୁ ଛଡ଼େଇ ନେଇଯାଉଛି। ତାପରେ ମୋତେ ଦେଇଦେଲା। ବର୍ତ୍ତମାନ ମୁଁ ବି ଆଇସ୍କ୍ରିମ୍ ଖାଇଦେଲି। ଆଇସ୍କ୍ରିମ୍ ଖାଇକି ବର୍ତ୍ତମାନ ଆମେ ଦେଖିପାରୁଥିବେ ସମସ୍ତେ ପଳେଇ ଆସିଲୁ ଗାଡ଼ି କତିକି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି।